ହରଭଙ୍ଗା ବ୍ଲକର ଶାଙ୍କୁଲେଇ ଓ ହରଭଙ୍ଗା ପଞ୍ଚାୟତରେ ଘରେ ଘରେ ଶଙ୍ଖନାଦ। 24 ବର୍ଷର ବିଜେଡି ଶାସନରେ ଓଡ଼ିଶାରେ ହେବାକୁ ଥିବା ବିକାଶର ଚିତ୍ରକୁ ପ୍ରତ୍ୟେକ ଘରେ ପହଞ୍ଚାଇ ଲୋକମାନଙ୍କୁ ସଚେତନତା କରାଇବା ପାଇଁ ବିଜେଡି ଦଳର ନେତୃବୃନ୍ଦ ପ୍ରୟାସ ଆରମ୍ଭ କରିଥିବା ବେଳେ ଆଜି ଶାଙ୍କୁଲେଇ ଓ ହରଭଙ୍ଗା ପଞ୍ଚାୟତରେ ତାହା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଆଜି ଶାଙ୍କୁଲେଇ ଓ ହରଭଙ୍ଗା ପଞ୍ଚାୟତରେ ବିଜେଡିର ବରିଷ୍ଠ ନେତୃବୃନ୍ଦ ପ୍ରଚାର ଆରମ୍ଭ କରିବା ସହ ପଞ୍ଚାୟତର ପ୍ରତ୍ୟେକ ଘରେ ଘରେ ଶଙ୍ଖ ଚିହ୍ନର ପୋଷ୍ଟର ମାରିଥିଲେ। ଉକ୍ତ ପ୍ରଚାର ପ୍ରସାରରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଚିତ୍ତ କର୍ଣ୍ଣ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଜିଲ୍ଲା ସଦସ୍ୟ ସୁବୋଧ ପ୍ରଧାନ, ହରଭଙ୍ଗା ସରପଞ୍ଚ ଶକୁନ୍ତଳା ବେହେରା, ପୂର୍ବତନ ସମିତି ସଭ୍ୟ ତଥା ବିଜେଡିର ଟାଣୁଆ ନେତା ତ୍ରିବିକ୍ରମ ମହାକୁଡ଼, ଯୁବ ବିଜେଡି ନେତା ସତ୍ୟବାଦୀ ଚାଉଳିଆ, ହରଭଙ୍ଗା ବ୍ଲକର ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସିଂ, ଯୁବ ବିଜେଡି ନେତା ରାଜକିଶୋର ପଲିଆଙ୍କ ସହ ଅନେକ ବିଜେଡି ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ଶାଙ୍କୁଲେଇ ପଞ୍ଚାୟତ ଓ ହରଭଙ୍ଗା ପଞ୍ଚାୟତର ବୁକେସିଙ୍ଗା, ପାଣିଘରା, ବୁଲୁରା, ରାଉତପଡ଼ା, ମଝିସାହି, ଶଙ୍କଡ଼ା, ବିଶିପାଲି ଆଦି ଗ୍ରାମମାନଙ୍କରେ 2 ଦିନ ଧରି ପ୍ରଚାର ପ୍ରସାର କରିବା ସହ ମାନ୍ୟବର ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଉପରେ ଲୋକମାନଙ୍କୁ ବୁଝାଇଥିଲେ ଓ ସଚେତନତା କରାଇଥିଲେ। ଆଗକୁ ଏହି କାର୍ଯ୍ୟକ୍ରମ ଚାଲୁ ରହିବା ନେଇ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଚିତ୍ତ କର୍ଣ୍ଣ ପ୍ରକାଶ କରିଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।